ପରିଚୟ। ମାନସ ରଞ୍ଜନ ସାହୁ, ସାମାଜିକ କର୍ମୀ ତଥା ନବଜୀବନ ଫାଉଣ୍ଡେସନ ରାଜ୍ୟ ମୁଖ୍ୟ। ନବଜୀବନ ଫାଉଣ୍ଡେସନର କର୍ମକର୍ତ୍ତା ହିସାବରେ, ନବଜୀବନ ଫାଉଣ୍ଡେସନର ସୃଷ୍ଟିକର୍ତ୍ତା ହିସାବରେ ଆପଣ କ'ଣ କହିବେ? ନବଜୀବନ ଫାଉଣ୍ଡେସନ ଏକ ସାମାଜିକ ଅନୁଷ୍ଠାନ, ଯାହାର କାମ ସମାଜରେ ଶୋଷିତ, ବଞ୍ଚିତ, ଅବହେଳିତ, ଉପେକ୍ଷିତ ଏବଂ ଦରିଦ୍ର ମଣିଷକୁ ଯିଏ ସହାୟତା ପ୍ରଦାନ କରେ ଏବଂ ପ୍ରକୃତି ପାଇଁ ଗଛ ଲଗାଏ, ରକ୍ତଦାନର ବି ଆବଶ୍ୟକ ଥାଏ, ସବୁ ପ୍ରକାର ସାମୂହିକ କାର୍ଯ୍ୟକ୍ରମ ଯିଏ କରେ, ସେ ହେଉଛି ନବଜୀବନ ଫାଉଣ୍ଡେସନ। ଏବଂ ନବଜୀବନ ଫାଉଣ୍ଡେସନ ଏକ ସଂଗଠନ, ଯାହା ପାଖାପାଖି 100ରୁ 200 ଯୁବକ ସାମିଲ ଅଛନ୍ତି ଏବଂ ସମସ୍ତଙ୍କ ଅବଦାନ, ସମସ୍ତଙ୍କ ବଦାନ୍ୟତା ଯୋଗୁଁ ଏ ଅନୁଷ୍ଠାନ ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରିକି ପ୍ରତିଭା ପୂଜାର ସମ୍ବର୍ଦ୍ଧନା, ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ନବମ ବାର୍ଷିକୀ ଉତ୍ସବ ପାଳନ କରୁଛି ଏକ କ୍ରାନ୍ତିକାରୀ ମାଟି। ହଁ, ଏ ହସନାବାଦ ମାଟି ତ ଏକ ବୈପ୍ଳବିକ ମାଟି ଏବଂ ସ୍ୱାଧୀନତା ସଂଗ୍ରାମର ମଧ୍ୟ ମୂଳଦୁଆ ଏ ମାଟିରୁ ପଡ଼ିଥିଲା, ଯାହା ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ସମସ୍ତେ ସାମିଲ ହେଇଛନ୍ତି। କାହିଁକି ଏ ମାଟିକି ଚଏସ୍ କରୁ? ଏ ମାଟିକି ଆମେ ତ ପ୍ରତ୍ୟେକ ବର୍ଷ ଜାଗା ପରିବର୍ତ୍ତନ କରି କରୁ। ଏ ବର୍ଷ ଆମର ଯେଉଁ ଏଠିକାର ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ଉଦ୍ୟୋକ୍ତା ଅଛନ୍ତି, ସେମାନଙ୍କ ଅନୁରୋଧ ଥିଲା ଆମେ ଏଠି କରିବା ପାଇଁ, ଏଠି କଲୁ। କ'ଣ ପରିଚୟ? ଅରୂପ ରଞ୍ଜନ ନନ୍ଦ, ସଦସ୍ୟ, ନବଜୀବନ ଫାଉଣ୍ଡେସନ। କ'ଣ କହିବେ, ଆଜି ନବଜୀବନ ଫାଉଣ୍ଡେସନର ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, ଏ ଅବସରରେ ନବଜୀବନ ଫାଉଣ୍ଡେସନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଏ ବାବଦରେ କ'ଣ କହିବେ? ନବଜୀବନ ଫାଉଣ୍ଡେସନର ଏଟା ନବମ ବାର୍ଷିକ ଉତ୍ସବ। ଆମେ 8 ବର୍ଷ ହେଲାଣି ଏ ଅଞ୍ଚଳର, ସାରା ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇଛୁ। ସେ କରୋନା ମହାମାରୀ ହଉ, ବନ୍ୟା ହଉ, ବାତ୍ୟା ହଉ ବା ଏନି ପ୍ରାକୃତିକ ଦୁର୍ବିପାକ ସମୟରେ ଆମ ଯୁବ ପ୍ରତିଭାମାନେ, ଯୁବକମାନେ ବିଭିନ୍ନ ଅଞ୍ଚଳକୁ ଯାଇକି ଆମେ ଲୋକମାନଙ୍କର ସେବାକୁ ଆମ ଜୀବନର ବ୍ରତ ଭାବରେ ଗ୍ରହଣ କରିଛୁ। ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ଆମର ଆଦର୍ଶ, ଭଗତ ସିଂ ହେଉଛନ୍ତି ଆମର ଆଦର୍ଶ, ସୁଖଦେବ ହେଉଛନ୍ତି ଆମର ଆଦର୍ଶ। ଭାରତବର୍ଷକୁ ତଥା ଓଡ଼ିଶାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯୁବକମାନଙ୍କୁ ପ୍ରେରଣା ଦେବା ନିମନ୍ତେ ନବଜୀବନ ଫାଉଣ୍ଡେସନ ସର୍ବଦା ଆଗଭର। ନବଜୀବନ ଫାଉଣ୍ଡେସନର ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଆମେ ଦେଖିଛୁ। ସେ ବୃକ୍ଷରୋପଣ ହେଉ କିମ୍ବା କୌଣସି କ୍ୟାନ୍ସର ପୀଡ଼ିତଙ୍କୁ ଦାନ ହେଉ, ଏବଂ ମାନେ ଏଭଳି କେତେ ଦିନ ଆପଣଙ୍କର ଏଇ ଯେଉଁ ଟ୍ରଷ୍ଟଟା ଚାଲିବ? ସେଇଟା ତ ସମୟ କହିବ। ଆମେ ଚେଷ୍ଟା କରିବୁ ଲୋକମାନଙ୍କର ଏ ଅନୁଷ୍ଠାନ ସବୁବେଳେ ଲୋକମାନଙ୍କ ସ୍ନେହ ଶ୍ରଦ୍ଧା, ଗରିବ, ଖଟିଖିଆ, ମୂଲିଆ, ମଜଦୁର, ଚାଷୀମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦକୁ ସମ୍ବଳ କରିକି ଏ ଅନୁଷ୍ଠାନ ଚାଲିଛି। ଯୁବକମାନଙ୍କର ପ୍ରତିଭାକୁ ଆଗକୁ ଆଣିବା ପାଇଁ, ଆମ ଅଞ୍ଚଳର ଯୁବ ପ୍ରତିଭାମାନଙ୍କୁ ବିଭିନ୍ନ ବିଭିନ୍ନ ବାଟରେ ଉତ୍ସାହ ଦେବା ନିମନ୍ତେ ଆମର ସଂଗଠନ ସର୍ବଦା ଚେଷ୍ଟିତ, ସତତ ଚେଷ୍ଟିତ ରହିବ।